ବନ୍ଦେ ବାଣୀ ବିନାୟକ ସଂସ୍କୃତାଳୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମ ଭାଗରେ ଆମେ ଦେଖିଲେ ଯେ ମାଧବ ପ୍ରତିଦିନ ବିଦ୍ୟାଳୟକୁ ବିଳମ୍ବରେ ଆସୁଥିଲା। ସେଥିପାଇଁ ଶିକ୍ଷକ ତାକୁ ବାରମ୍ବାର ସମୟରେ ଆସିବା ପାଇଁ ହିଁ କହୁଥିଲେ। କିନ୍ତୁ ଗୋଟେ ଦିନ ସେ ସମୟର ପୂର୍ବରୁ ବିଦ୍ୟାଳୟକୁ ଆସିଥିଲା। ତଥାପି ଗୁରୁଜୀ ତା'ର ସମୟ ଜ୍ଞାନ ନାହିଁ ବୋଲି ତାକୁ କହିଥିଲେ। ତେବେ କାହିଁକି ଗୁରୁଜୀ ଏପରି କହିଲେ, ବର୍ତ୍ତମାନ ଆମେ ପଢ଼ିବା। ଯଦି ପୂର୍ବ ଭିଡ଼ିଓଟି କେହି ଦେଖିନାହଁ, ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନହେଲେ I ବଟନରେ ମିଳିଯିବ, ଯାଇ ଦେଖିନେବ। ମାଧବ ଅବଦତ୍ ଶ୍ରୀମନ୍ ଅଦ୍ୟ ଅହಂ ବିଳମ୍ବେନ ନାଗଚ୍ଛାମି। ମାଧବ କହିଲା, ଯେହେତୁ ଗୁରୁଜୀ ତାକୁ କକ୍ଷାରେ ପୁନଃ ତା ଉପରେ ଅସନ୍ତୁଷ୍ଟ ହେଲେ, ତ ସେତେବେଳେ ମାଧବ କହୁଛି, ଶ୍ରୀମନ୍, ହେ ମହାଶୟ, ହେ ଗୁରୁଜୀ, ଅଦ୍ୟ ଅହಂ, ଆଜି ମୁଁ, ବିଳମ୍ବରେ ଆସିନାହିଁ, ନ ଆଗଚ୍ଛାମି, ଆସିନାହିଁ, ପଞ୍ଚଦଶ ନିମେଷେଭ୍ୟଃ ପୂର୍ବମ୍ ଆଗଚ୍ଛାମି, ଆଜି ମୁଁ 15 ମିନିଟ୍, ପଞ୍ଚଦଶ ମାନେ 15, ତ 15 ମିନିଟ୍ ପୂର୍ବରୁ ଆଜି ମୁଁ ପଳେଇ ଆସିଛି। ତଥାପି ଭବାନ ଏବଂ ବଦତି, ତଥାପି ଆପଣ ମୋତେ ଏହିପରି କହୁଛନ୍ତି ଯେ ମୋର ସମୟ ଜ୍ଞାନ ନାହିଁ ବୋଲି। ମମ ମନସି ଦୁଃଖମ୍, ମୋ ମନ ଦୁଃଖ ହେଇଗଲା। ଶିକ୍ଷକ ସସ୍ମିତಂ ବୋଧୟତି। ବର୍ତ୍ତମାନ ଶିକ୍ଷକ ତାକୁ ବୁଝାଉଛନ୍ତି, କ'ଣ ପାଇଁ ତାକୁ ଏପରି କହିଲେ ତାହା ବୁଝାଉଛନ୍ତି। ବିଳମ୍ବେନ ଆଗମନମ୍ ତୁ ନ ସାଧୁ, ବିଳମ୍ବରେ ଆସିବାଟା ଠିକ୍ କଥା ନୁହେଁ। ପଞ୍ଚଦଶ ନିମେଷେଭ୍ୟଃ ପୂର୍ବମ୍ ଆଗମନମପି ନ ସାଧୁ, ବିଳମ୍ବରେ ଆସିବାଟା ଯେପରି ଅନୁଚିତ, 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଅନୁଚିତ ହେଲା, ତାହା ମଧ୍ୟ ଠିକ୍ ନୁହେଁ। ପୂର୍ବମ୍ ଆଗତ୍ୟ କିମ୍ କୃତମ୍, ପୂର୍ବରୁ ଆସିକି ତୁମେ କ'ଣ କଲ? କିଛି ନାହିଁ, ତୁମେ ସେଇଭଳି ବାହାରେ ହିଁ ଛିଡ଼ା ହେଇଥିଲ। ତ ଗୁରୁଜୀ ତାକୁ ସେୟା ବୁଝାଉଛନ୍ତି। ପୂର୍ବମ୍ ଆଗତ୍ୟ କିମ୍ କୃତମ୍ ଦ୍ୱାରମ୍ ଅଭିତଃ ଅବସ୍ଥାନମ୍ କୃତମ୍। ତ ଦ୍ୱାର ମାନେ ଯେଉଁ ତୁମେ ଫାଟକ ବାହାରେ ହିଁ, କାରଣ ଗୁରୁଜୀ ଆସିନାହାନ୍ତି, ଅନ୍ୟ କେହି ଛାତ୍ର ବି ଆସିନାହାନ୍ତି, କର୍ମଚାରୀମାନେ ମଧ୍ୟ ଆସିନାହାନ୍ତି, ତେଣୁ ତୁମେ ଫାଟକ ପାଖରେ ହିଁ ଠିଆ ହେବାକୁ ପଡ଼ିଲା। ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟନମ୍ କର୍ତ୍ତୁମ୍ ଶକ୍ୟମ୍। ତ ସେହି ସମୟରେ ତୁମେ ନିଜ ପ୍ରକୋଷ୍ଠରେ, ତୁମେ ଯେଉଁ ଛାତ୍ରାବାସର ଯେଉଁ ପ୍ରକୋଷ୍ଠରେ ରହୁଛ, ସେଠି କିଛି ଅଧ୍ୟୟନ ମଧ୍ୟ କରିପାରିଥାନ୍ତ। ବୁଝୁଛି ନା ନାହିଁ? ଯେଉଁ ସମୟ ତୁମେ ନଷ୍ଟ କଲ, ସେହି ସମୟରେ ତୁମେ ପ୍ରକୋଷ୍ଠରେ ରହି କିଛି ପଢ଼ି ମଧ୍ୟ ପାରିଥାନ୍ତ। ଏତତ୍ ଶ୍ରୁତ୍ୱା ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କ୍ଷମା ଯାଚନାಂ କୃତବାନ୍। ତାହେଲେ ଏହା ଶୁଣି ଲଜ୍ଜିତ ହେଇ ମାଧବ କ'ଣ କଲା ନା ଶିକ୍ଷକଙ୍କ ସମୀପରେ, ଶିକ୍ଷକଙ୍କ ନିକଟରେ କ୍ଷମା ଯାଚନା କଲା, କ୍ଷମା ମାଗିଲା। ସମୟସ୍ୟ ମୂଲ୍ୟಂ ଚ ଜ୍ଞାତବାନ୍, ସମୟର ମୂଲ୍ୟକୁ ମଧ୍ୟ ସେ ବୁଝିପାରିଲା। ଅନ୍ୟସ୍ମିନ୍ କାଲେ ସର୍ବଦା ସମୟସ୍ୟ ପରିପାଳନಂ ତସ୍ୟ ମହାନ ଗୁଣଃ ଅଭବତ୍। ଅନ୍ୟସ୍ମିନ୍ କାଲେ ମାନେ ଅନ୍ୟ ସମୟରେ, ମାନେ ପରବର୍ତ୍ତୀ ସମୟରେ, ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲା, ସେଇ ସମୟରେ ସମୟର ପରିପାଳନ ତାର ଗୋଟେ ମହାନ ଗୁଣ ହେଇଗଲା। ଅର୍ଥାତ୍ ସେ ସମୟର ମହତ୍ତ୍ୱକୁ ବୁଝିପାରିଲା, ତେଣୁ ସେ ପ୍ରତ୍ୟେକ କାମକୁ ସମୟାନୁବର୍ତ୍ତୀ ଭାବରେ କରିବାକୁ ଲାଗିଲା। ଗଚ୍ଛତା କାଲେନ ଶାସ୍ତ୍ର ଅଧ୍ୟୟନಂ କୃତ୍ୱା ସ ଅବଗତବାନ୍ ୟତ୍ ଅସ୍ମାକଂ ଭାରତବର୍ଷେ ୟତ୍ ପଞ୍ଚାଙ୍ଗಂ ପ୍ରଚଲତି ତତ୍ ସର୍ବଂ ଭାରତୀୟ ସମୟଗଣନାନୁସାରେଣ ଭବତି। ଗଚ୍ଛତା କାଲେନ ଅର୍ଥାତ୍ କାଳକ୍ରମେ, ସମୟ ଅନୁସାରେ, ସେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କଲା, ବିଭିନ୍ନ ଶାସ୍ତ୍ରକୁ ପଢ଼ିଲା, ସହ ଅବଗତବାନ ଅର୍ଥାତ୍ ସେ ବୁଝିଲା ଯେ ଆମ ଭାରତବର୍ଷରେ ଯେଉଁ ସବୁ ପଞ୍ଚାଙ୍ଗ ରହିଛି, ସେ ପଞ୍ଚାଙ୍ଗ ସବୁ କିପରି ଆସିଛି ନା ଭାରତୀୟ ସମୟ ଗଣନା ଅନୁସାରେ ହିଁ ଆସିଛି। ଆମର ଯେଉଁ ସବୁ ପ୍ରାଚୀନ ଜ୍ୟୋତିର୍ବିଦ ମାନେ ଥିଲେ, ଜ୍ୟୋତିଷ ଶାସ୍ତ୍ରର କର୍ତ୍ତାମାନେ ସବୁ ଥିଲେ, ସେମାନେ ସମୟର ଗଣନାକୁ ସମୟାନୁବର୍ତ୍ତୀ ଭାବରେ ହିଁ, ଯେଉଁ ସମୟର ଗଣନାକୁ ଦେଖିକି ହିଁ ପଞ୍ଚାଙ୍ଗ ନିର୍ମାଣ କରୁଥିଲେ। ହେଲା, ରାଶି, ନକ୍ଷତ୍ର, କାଳ ଏସବୁ ବିଚାରକୁ ସେମାନେ ସମୟର ଗଣନା ଅନୁସାରେ ହିଁ କରୁଥିଲେ। କଦା ସୂର୍ଯ୍ୟପରାଗଃ ଚନ୍ଦ୍ରଗ୍ରହଣମ୍ ବା ଯଥା ନିର୍ଦ୍ଦିଷ୍ଟମ୍ ତଦନୁସାରମେବ ଭବତି। ପିଲେ, ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ? ସୂର୍ଯ୍ୟପରାଗ କେତେବେଳେ ହେବ, ଚନ୍ଦ୍ରଗ୍ରହଣ କେତେବେଳେ ହେବ, ଏସବୁ କିପରି ପୂର୍ବରୁ ନିର୍ଦ୍ଧାରିତ ହେଇକି ଅଛି? ସମୟ ଗଣନା ଅନୁସାରେ ହିଁ ହେଉଛି। ଭାରତର ଯେଉଁ ସବୁ ଜ୍ୟୋତିର୍ବିଦ ମାନେ ଥିଲେ, ପଣ୍ଡିତମାନେ ସବୁ ଥିଲେ, ସେମାନେ ସେଇ ସମୟର ଗଣନା କରିକି ହିଁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏହା କେଉଁ କେଉଁ ସମୟରେ ହେବ ତାକୁ ଜାଣିପାରୁଥିଲେ। କଦାଚିତ୍ କ୍ଷଣମପି ବିଳମ୍ବ ନ ଭବତି। ସେଥିରେ କୌଣସି ପ୍ରକାର ବିଳମ୍ବ ମଧ୍ୟ ହୁଏ ନାହିଁ। ସେମାନେ ଯେଉଁ ଅନୁସାରେ ଲେଖିଦେଇ ଯାଇଛନ୍ତି, ସେହି ଅନୁସାରେ ହିଁ ସମୟକ୍ରମେ ସବୁ କାର୍ଯ୍ୟକ୍ରମ ହୋଇଥାଏ। ଓଡ଼ିଶା ରାଜ୍ୟେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରಂ ପଞ୍ଚାଙ୍ଗಂ ପ୍ରଚଲତି। ତେବେ ଆମ ଓଡ଼ିଶା ରାଜ୍ୟରେ କାହା ଅନୁସାରେ ଆମର ପଞ୍ଚାଙ୍ଗ ଚାଲିଛି? ଯେଉଁ ଆମର ସବୁ ରାଶି, ନକ୍ଷତ୍ର, ବାର ଏସବୁର ଯେଉଁ ଗଣନା ରହିଛି, ଗ୍ରହ ନକ୍ଷତ୍ର ଯେଉଁ ପରିଚୟ ପାଉଛେ ଆମେ, ତାକୁ ଆମେ କିପରି ଜାଣୁଛେ ଓଡ଼ିଶାବାସୀ? ନା, ସାମନ୍ତ ଚନ୍ଦ୍ରଶେଖର ଯିଏ ଥିଲେ ଜ୍ୟୋତିର୍ବିଦ, ତାଙ୍କର ସିଏ ଯେଉଁ ଗଣନା କରିଯାଇଛନ୍ତି, ସେ ଅନୁସାରେ ହିଁ ଆମ ଓଡ଼ିଶା ରାଜ୍ୟରେ ଆମେ ତାକୁ ପ୍ରଚଳନ କରୁଛେ। ଭାରତୀୟାନାଂ ସମୟ ଜ୍ଞାନಂ ନାସ୍ତି ଇତି କେଚନ ମୂଢ଼ାଃ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ୟତ୍ ଆତ୍ମପ୍ରବଚନಂ କୁର୍ବନ୍ତି ତତ୍ ନ ଉଚିତମ୍। ପିଲେ, ଆମ ଭାରତରୁ ହିଁ ସମୟ ଗଣନାର ବିଧି ପ୍ରାରମ୍ଭ ହୋଇଛି। ଭାରତୀୟମାନେ ହିଁ କିପରି ସମୟକୁ ସଠିକ୍ ଭାବରେ ଆମେ ଜାଣିବା, କେଉଁ ସମୟରେ କ'ଣ ହେବ, ତାହାକୁ ନିର୍ଦ୍ଧାରିତ କରିଯାଇଛନ୍ତି। କିନ୍ତୁ କିଛି ମୂର୍ଖ ବ୍ୟକ୍ତିଙ୍କର, କିଛି ମୂର୍ଖ ଜନ ସେଇ ସବୁ ଜିନିଷକୁ ବୁଝି ନପାରି ଇଣ୍ଡିଆନ୍ ଟାଇମ୍ ବୋଲି ଗୋଟେ ୱାର୍ଡ଼କୁ ପ୍ରଚଳନ କରିଦେଇଛନ୍ତି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟକୁ ଡେରିରେ କରୁଛି, ସେଟାକୁ ସେ କହିଦେଉଛନ୍ତି ଇଣ୍ଡିଆନ୍ ଟାଇମ୍। କିନ୍ତୁ ଏଭଳି କହିବା ଉଚିତ ନୁହେଁ। ଏହା ଆତ୍ମପ୍ରବଞ୍ଚନ। ଏଭଳି କରିବା ଉଚିତ ନୁହେଁ, କାରଣ ଆମେ ନିଜକୁ ନିଜେ ହିଁ ଧିକ୍କାର କରୁଛେ। କାରଣ ଭାରତୀୟମାନେ ହିଁ ସମୟର ଗଣନା ଆରମ୍ଭ କରିଛନ୍ତି। ତେଣୁ ଆମକୁ ପ୍ରତ୍ୟେକ ସମୟରେ ସମୟାନୁବର୍ତ୍ତୀ ହେଇ ସବୁ କାର୍ଯ୍ୟ କରିବା ଉଚିତ। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣ। କାହିଁକି ନା ସମୟାନୁବର୍ତ୍ତୀ ହେଉଛି ଗୋଟେ ମନୁଷ୍ୟର ମହାନ ଗୁଣ। ଯେଉଁ ବ୍ୟକ୍ତି ଯେତେ ଉନ୍ନତ ହେଇଥିବ, ସେ ସେତେ ସମୟାନୁବର୍ତ୍ତୀ ହେଇଥିବ। ବୁଝିହେଲା ତ? ବର୍ତ୍ତମାନ ଏଥିରେ ଥିବା କଷ୍ଟ ଶବ୍ଦ ଆଉ ସନ୍ଧି ଗୁଡ଼ିକୁ ମଧ୍ୟ ଆଲୋଚନା କରିନେବା। ମାଧବ ଯୁକ୍ତ ଅବଦତ୍, ମାଧବ ଅବଦତ୍, ଅର୍ଥାତ୍ ମାଧବ କହିଲା। ଅଦ୍ୟ ଯୁକ୍ତ ଅହମ୍, ଅଦ୍ୟ ଅହମ୍। ଅଦ୍ୟ ମାନେ ଆଜି, ଅହମ୍ ମାନେ ମୁଁ। ନାଗଚ୍ଛାମି, ନ ଯୁକ୍ତ ଆଗଚ୍ଛାମି, ନାଗଚ୍ଛାମି, ଆସି ନାହିଁ। ସସ୍ମିତମ୍, ସ୍ମିତ ସହିତ, ଅର୍ଥାତ୍ ହସିକରି। ପୂର୍ବಂ ଯୁକ୍ତ ଆଗତ୍ୟ, ପୂର୍ବମ ଆଗତ୍ୟ, ପୂର୍ବରୁ ଆସିକରି। ଦ୍ୱାରಂ ଯୁକ୍ତ ଅଭିତଃ, ଦ୍ୱାରମ ଅଭିତଃ, ଦ୍ୱାର ସମ୍ମୁଖରେ। ଅଭିତ ମାନେ ସମ୍ମୁଖରେ। ଶାସ୍ତ୍ରଯୁକ୍ତ ଅଧ୍ୟୟନମ୍, ଶାସ୍ତ୍ରାଧ୍ୟୟନମ୍, ଅର୍ଥାତ୍ ଶାସ୍ତ୍ର ଅଧ୍ୟୟନ କରିବା। ପଞ୍ଚଯୁକ୍ତ ଅଙ୍ଗମ୍, ପଞ୍ଚାଙ୍ଗମ୍। ଆମ ଜ୍ୟୋତିଷ ଶାସ୍ତ୍ରର ପାଞ୍ଚଟି ଅଙ୍ଗ ରହିଛି, ତ ତାକୁ ପଞ୍ଚାଙ୍ଗ ବୋଲି କୁହାଯାଏ। ଭାରତୀୟ ସମୟ ଗଣନା ଯୁକ୍ତ ଅନୁସାରେଣ, ଭାରତୀୟ ସମୟ ଗଣନା ଅନୁସାରେଣ। ତତ୍ ଯୁକ୍ତ ଅନୁସାରମ୍ ଯୁକ୍ତ ଏବ, ତଦନୁସାରମ୍ ଏବ, ସେହି ଅନୁସାରେ। ମୂଢ଼ାଃ ମାନେ ମୂର୍ଖ। ଆତ୍ମପ୍ରବଞ୍ଚନ, ପ୍ରବଞ୍ଚନ ମାନେ ଠକିବା। ଆତ୍ମ ମାନେ ନିଜକୁ, ତ ନିଜକୁ ନିଜେ ହିଁ ଆମେ ଠକୁଛନ୍ତି, ତ ନିଜକୁ ନିଜେ ଠକିବା। ତ ଇଏ ହେଲା ଆମର ବିଷୟବସ୍ତୁ ସମୟାନୁବର୍ତ୍ତିତା, ଯେଉଁଥିରେ ଆମେ ଶିଖିଲେ ଯେ ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ବ୍ୟକ୍ତିକୁ ଯଥା ସମୟରେ କାମ କରିବା ଉଚିତ। ସମସ୍ତଙ୍କୁ ସମୟାନୁବର୍ତ୍ତୀ ହୋଇ ଚଳିବା ଆବଶ୍ୟକ। ଯିଏ ଯେତେ ଉନ୍ନତ ହେବ, ଯିଏ ଯେତେ ସମୟାନୁବର୍ତ୍ତୀ ରହିବ, ତା'ର କାର୍ଯ୍ୟ ମଧ୍ୟ ସେତେ ଉନ୍ନତ ରହିବ, ସମାଜରେ ସେ ପ୍ରତିଷ୍ଠିତ ହେଇପାରିବ। ତେବେ ଆମେ ସମସ୍ତେ ସମୟାନୁବର୍ତ୍ତୀ ହୋଇ ରହିବା। ତେବେ ଆଗାମୀ ଭିଡ଼ିଓରେ ଏହାର ତୃତୀୟ ଭାଗରେ ଆମେ ଏଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ବିଷୟ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିନେବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ପାଖକୁ ମଧ୍ୟ ଭିଡ଼ିଓକୁ ପଠାଇବେ। ଆଉ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।